ପିଲାମାନଙ୍କ ଭିତରେ ଏ କବିତା ମାଧ୍ୟମରେ ବା ଜନସାଧାରଣଙ୍କ ଭିତରେ ଏ କବିତା ମାଧ୍ୟମରେ କେମିତି ରାଷ୍ଟ୍ରବାଦୀ ଚେତନା ଆମେ ପ୍ରସାରିତ କରିବା ତାହେଲେ ଇଏ ଗୋଟିଏ ଭଲ କଥା। କାରଣ ଆମେ ଅନେକ ସମୟରେ ସ୍ୱପ୍ନର କଥା କହୁ, ପ୍ରଜାପତିର କଥା କହୁ, କିନ୍ତୁ ବାସ୍ତବତାର କଥା ବି କହିବା ଦରକାର। ବାସ୍ତବତାରେ ମଧ୍ୟ ସ୍ୱପ୍ନ ଅଛି, କାରଣ ଦେଶ ବୋଲି କହିଲେ ସେ ତ ବାସ୍ତବ, କିନ୍ତୁ ଦେଶକୁ ନେଇକି ବି ସ୍ୱପ୍ନ ଦେଖିବାର ଅଛି। ତେଣୁ ସେଇ କଥାକୁ ନେଇକି ଯେତେବେଳେ କବିତା ପାଠୋତ୍ସବ କରାହେଉଛି, ମୁଁ ଭାବୁଛି ଏଭଳି କବିତା ପାଠୋତ୍ସବ ଉତ୍ସାହ ଦେବ ମଣିଷମାନଙ୍କୁ, ବ୍ୟକ୍ତିମାନଙ୍କୁ, ଆମ ସମାଜର ଲୋକମାନଙ୍କୁ। ତେଣୁ ମୁଁ ନିଜେ ବ୍ୟକ୍ତିଗତ ଭାବରେ ଅତ୍ୟନ୍ତ ଆନନ୍ଦିତ ଯେ ଏଭଳି ଗୋଟିଏ କବିତା ପାଠୋତ୍ସବ କେନ୍ଦ୍ରାପଡ଼ା ଭଳି ଗୋଟିଏ ସମୃଦ୍ଧ ଜାଗାରେ ଆୟୋଜନ କରାହେଇଛି ଏବଂ ବିଭିନ୍ନ ବର୍ଗର ବ୍ୟକ୍ତି ଏଠି ଉପସ୍ଥିତ ଅଛନ୍ତି। ଆଉ ଗୋଟିଏ ବଡ଼ କଥା ହେଲା ଯେ କେବଳ କେନ୍ଦ୍ରାପଡ଼ା ବା ଆଖପାଖ ନୁହେଁ, ବହୁତ ଦୂର ଦୂରାନ୍ତରୁ କବିମାନେ ମଧ୍ୟ ଆସିକି ଯୋଗ ଦେଇଛନ୍ତି। ବହୁତ ଉତ୍ସାହଜନକ ସଭା। এই যে কবিতা পাঠ কবিতা পাঠ উৎসବରେ କବିତା ପାଠ ଯେଉଁମାନେ କବିତା ପାଠ କରୁଛନ୍ତି ଦେଶ ମାତୃକାର କଥା ଏବଂ